ଆଜି 87ତମ ଚୈତି ପର୍ବର ଷଷ୍ଠ ଦିନ, ଏହା ଅପ୍ରେଲ 9ରୁ ଆରମ୍ଭ ହୋଇଛି। ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ତେଣୁ ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଥିଲୁ। ସେହି ଅନୁସାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ବାକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ 8ଟା ଭୋଗ ଲଗାଇବା ଧାଡ଼ି ଏବଂ 2ଟା ସାଧାରଣ ଦର୍ଶନ ଧାଡ଼ି କରିଛୁ। କାଞ୍ଚନଲତା ଜେନା ସେନାପତି ଗ୍ରାମରୁ ଆସିଛି, କେଉଁଝର ଡିଷ୍ଟ୍ରିକ୍ଟ। ଆଜି ହେଉଛି ଓଡ଼ିଆ ନବବର୍ଷର ଫାଷ୍ଟ ପ୍ରଥମ ଦିନ, ସଂକ୍ରାନ୍ତି, ପଣାବିହା ସଂକ୍ରାନ୍ତି। ଆଜି ମାଆଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗୁଛି, ଆଉ ପରିବାର ସହିତ ଆସିଛି। ବହୁତ କଷ୍ଟରେ ତ ଆସିଥିଲୁ, ମାଆଙ୍କୁ ଦର୍ଶନ କରିକି ସବୁ କଷ୍ଟ ଦୂରେଇ ଯାଇଛି। ସମସ୍ତଙ୍କୁ ଅନୁରୋଧ ହେଇକି ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ମୋ ନାଁ ଅର୍ଜୁନ ଦେଉରୀ, ମାଆଙ୍କ ପୂଜକ। ଆଜି ଆମେ 40ରୁ ଅଧିକ ପୂଜକ ନିୟୋଜିତ ହୋଇଛୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସୁନ୍ଦର ବନ୍ଦୋବସ୍ତ କରାହୋଇଛି। ପୁଲିସ ପ୍ରଶାସନ ତରଫରୁ ସୁନ୍ଦର ବନ୍ଦୋବସ୍ତ ହୋଇଛି। ଭକ୍ତ କେମିତି ଶାନ୍ତି ସୁଫଳରେ ଦର୍ଶନ କରିବେ, ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ ହୋଇଛି।